ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଗୌସେବା ଗ୍ରାମ ଯାତ୍ରା ତୃତୀୟ ଦିନ ସନ୍ଧ୍ୟାରେ ତୁଷାର ଗାଁକୁ ପହଞ୍ଚିଲା ପରେ ତୁଷାରରେ ଗାଁବାସୀ ଓ ଦୀନଦୟାଲ କେଡ଼ିଆ ପରିବାର ଯାତ୍ରାକୁ ଫୁଲମାଳ ଦେଇ ଭଜନ କୀର୍ତ୍ତନ କରି ଗାଁ ଆରମ୍ଭରୁ ଗାଁ ଭ୍ରମଣ କରି କେଡ଼ିଆ ଭବନକୁ ନେଇଥିଲେ। ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଗୌ ପ୍ରତିମାକୁ ପୂଜା ମଧ୍ୟ କରାଯାଇଥିଲା ଓ କେଡ଼ିଆ ଭବନକୁ ପହଞ୍ଚିଲା ପରେ ଦୀନଦୟାଲ କେଡ଼ିଆ ଓ ତାଙ୍କର ଧର୍ମପତ୍ନୀ ସୁଧା କେଡ଼ିଆ ଗୌ ପ୍ରତିମାର ପୂଜା ଅର୍ଚ୍ଚନା କରିଥିଲେ। ରାତ୍ରିରେ ଯାତ୍ରା କେଡ଼ିଆ ଭବନରେ ରହିଲା ପରେ ପ୍ରାୟ 8 ଘଣ୍ଟା ସମୟରେ ଚିନ୍ମୟ ଦାସ ମହାରାଜଙ୍କ ଦ୍ୱାରା ଗୌସେବା ଆଧାରିତ ପ୍ରବଚନ ଓ ଯାତ୍ରାର ଉପଦେଶକୁ ନେଇ ଶ୍ରୀ ଦାସ ଗୌଭକ୍ତଙ୍କୁ ବାର୍ତ୍ତା ଦେଇଥିଲେ। ତୁଷାରରେ ଗିରିଧର ଲାଲ କେଡ଼ିଆଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଖନ୍ତୁ ବୋଲିକରି ମୁଁ ଅନୁଗ୍ରହ କରିଥିଲି, ସେମାନେ ସେମାନେ ମାନିଥିଲେ, ସେଥିପାଇଁ ମୁଁ ଆମମାନେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସେମାନେ ଗୋରକ୍ଷା ବାବଦରେ ଗୋସେବା ବାବଦରେ ମୋତେ କିଛି କହିଥିଲେ, ଆଉ ଇତିମଧ୍ୟରେ ଆମେ ସେଥି ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ମିଟିଂ କରି ଆଜିର ଯାତ୍ରା ବାବଦରେ କେମିତି ସଫଳ ହେବ ଯାତ୍ରାଟା ଏବଂ ଆଜିର ସଭା ସଫଳ ବାବଦରେ ଆମେ ବିଧିବଦ୍ଧ ଆମେ ବିଚାର କରି ଆଜିର ଯାତ୍ରାକୁ ସୁରଭି ଗୋଶାଳା କଟାମଞ୍ଜି ଗୁଚିପାଲିର ଯେଉଁ ସାନ୍ନିଧ୍ୟରେ ଏବଂ ଚିନ୍ମୟ ଦାସ ବାବାଙ୍କର ଆଶୀର୍ବାଦ ସହ ତାଙ୍କର ଯାତ୍ରା ସହରେ ସେ ରହିଛନ୍ତି। ଆଉ ଆଜି ଯେଉଁ ଯାତ୍ରା ଆମର ଯେଉଁ ଶୋଭାଯାତ୍ରାଟା ଆମର ତୁଷରା ଦେଇ ଗତି କରିଥିଲା, ବହୁ ସଂଖ୍ୟକ ଲୋକେ ଏଥିରେ ଯୋଗ ଦେଇ ଉତ୍ସାହ ଆମକୁ ବଢ଼ାଇଥିଲେ ଏବଂ ଏଇ ବର୍ତ୍ତମାନ ସଭା ପରେ ଯେଉଁ ଆମର ଇଚ୍ଛା ଯେଉଁ ଆମର ଉଦ୍ଦୀପନା ଆମର ପ୍ରକାଶ ପାଇଛି, ଆଗାମୀ ଦିନରେ ଆମେ ଭାବୁଛୁ ଆମର ଏଠିକାର ଯୁବ ସମାଜ ଏକତ୍ରିତ ହୋଇ କେମିତି ଗୋଟେ ଗୋଆଶ୍ରମ କରିବା ପାଇଁ ଗୋସେବା ଆଶ୍ରମ କରିବା ପାଇଁ ଆମେ ଆଗାମୀ ଦିନରେ ବିଚାର କରିବୁ ଏବଂ ସେ ଦିଗରେ ଅଗ୍ରସର ହେବୁ। କଣ୍ଟାବାଞ୍ଜି ଗୌସେବା ସମିତି ସଦସ୍ୟ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତୁଷାରରୁ ଗୌ ଯାତ୍ରା ସ୍ଥାପନ କରି ସୈତାଲା ଟିଟଲାଗଡ଼ ଦେଇ ସିନ୍ଦକେଲାରେ ରାତ୍ରି ବିଶ୍ରାମ କରିବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।